ବିବାହ ଦୁଇଟି ମନର ମିଳନ। ହେଲେ ଆମେ ଯେଉଁ ବିବାହ କଥା ଆପଣଙ୍କୁ ଦେଖାଇବୁ ସେ ଅନ୍ୟ ବିବାହ ଠାରୁ ପୁରା ଅଲଗା। ବର ଆଉ ଓସ୍ତଗଛ ବାହାଘର କଥାଟା ଶୁଣିଲେ ଟିକେ ଅଡୁଆ ଲାଗିପାରେ। ହେଲେ ଆଠଗଡ଼ ବ୍ଲକ କୁଲାଇଲୋ ଗାଁର ଦୁଇ ପରିବାର ଆଜିକୁ ପ୍ରାୟ ଦଶ ବର୍ଷ ତଳେ ଏହି ଗଛ ଦୁଇଟିକୁ ଲଗାଇଥିଲେ। ଚାହୁଁ ଚାହୁଁ ଏହା ମଧ୍ୟରେ ଦଶ ବର୍ଷ ବିତିଯାଇଛି। ଏହା ଭିତରେ ଏହି ଗଛ ଦୁଇଟି ବଡ଼ ହେବାରୁ ଦୁଇ ପରିବାର ପକ୍ଷରୁ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଢୋଲ ମହୁରୀ ଶଙ୍ଖ ହୁଳହୁଳିରେ କମ୍ପୁଥିଲା କୁଲାଇର ଗାଁର ପରିବେଶ। ବାହାର ଯେମିତି ଝିଅ ବାହାଘର ହୁଏ, ଆମର ନିଜ ଝିଅ ଯେମିତି, ସେ ଝିଅ ବି ସେଇଆ, ଯେମିତି ବର ମକୁଟ ଲାଗିଛି ବି ଯେମିତି ବାହାଘର ହୁଏ, ଯେମିତି ଭାଇନା ବି ଆସିଛନ୍ତି, ବାହାଘର ବି ହେଉଛି, ହଜାର ଦେଢ଼ ହଜାର ପାଇଁ ଲୋକଙ୍କ ପାଇଁ ଖାଇବା ବି ହେଇଛି, ବଜାର ଯେମିତି ଆସିବା କଥା ଆସିଛନ୍ତି, ସେମିତି ସବୁ ନୀତି ଚାଲିଛି ସବୁ। ଶ୍ୱଶୁର ଘର ଅସୁସ୍ଥ ଗଛ ଲଗାଇଥିଲେ, ସିଏ ମାନସିକ କରିଥିଲେ ବାହାଘର କରିବା ପାଇଁ, ତାଙ୍କ ଦେହ ଅସୁସ୍ଥ ଥିବାରୁ ଆମେ କରୁଛୁ ବାହାଘର। ଯେମିତି ଝିଅ ପୁଅ ବାହାଘର ହୁଏ ସେମିତି ବାହାଘର ହେଉଛି, ବାଣ ଫାଣ ଫୁଟାଇ ଯେମିତି ଯାହା ହୁଏ ପରମ୍ପରା ଅନୁସାରେ ଚାଲିଛି ଆଉ, ଭୋଜିଭାତ ବାଣ ସବୁ ବୈଦିକ ରୀତିନୀତିରେ ହୋଇଛି ବାହାଘର। ଏମିତି ନିଆରା ବିବାହ ମଣିଷ ନୁହେଁ, ବରଂ ବର ଓ ଓସ୍ତଗଛ ମଧ୍ୟରେ ହୋଇଛି। ବର ସାଜିଥିଲା ଓସ୍ତ ଏବଂ କନିଆ ସାଜିଥିଲା ବରଗଛ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର ହୋଇଛି। ବରଯାତ୍ରୀ ଓ କନିଆ ଯାତ୍ରୀ ବି ଉପସ୍ଥିତ ଥିଲେ। ଦୀର୍ଘ ଦଶ ବର୍ଷ ତଳେ ଏହି ଗଛ ଲଗାଇଥିଲେ ଦୁଇ ପରିବାର। ଶୁଭ ବେଳା ଓ ମୁହୂର୍ତ୍ତ ଦେଖି ସୋମବାର ଦୁଇଙ୍କର ବାହାଘର କରାଇଛନ୍ତି। ଏହା ଭିତରେ ଦୁଇ ପରିବାର ସଦସ୍ୟମାନେ ଦେଇଥିବା କଥାକୁ ଭୁଲି ନଥିଲେ, ନିଜର ଦାୟିତ୍ୱକୁ ମଧ୍ୟ ଭୁଲି ନଥିଲେ। ଦୁଇ ପରିବାରର ସଦସ୍ୟମାନେ କନ୍ୟା ପିତାମାତା ଏବଂ ବର ପିତାମାତା ହୋଇ ବାହାଘର କରାଇଛନ୍ତି। ବିବାହ ହେଉଥିଲା ଇଦ ଦେବତାଙ୍କ ବାହାଘର, ୟାଙ୍କର ମା ହେଉଛନ୍ତି ଧରିତ୍ରୀ ମାତା। ଏଠି ବିଭିନ୍ନ ଆଗରୁ ମଧ୍ୟ ଆମେ ଜାଣିଛୁ କୌଣସି ମାଙ୍ଗଳିକ ଦୋଷ ଥିଲେ, କିଛି ଗ୍ରହ ପୀଡ଼ା ଥିଲେ ଏବଂ ସଂସାର କଲ୍ୟାଣ ପାଇଁ ଏହି ବିବାହ କରାଯାଏ। ଯେଉଁ ଜାଗାରେ ଉଭୟ ଥିବେ ଏକତ୍ର ଭାବରେ ରତ୍ନଙ୍କର ବା ଧରିତ୍ରୀ ଜନ୍ମ କରିଥିବେ ସେ ଜାଗାରେ ବିବାହ କରାଯାଏ। ବିବାହ ହେବା ଫଳରେ ଏଠି ଆଖପାଖର ସବୁ ପ୍ରକାର ଜିନିଷର ଉନ୍ନତି ଆସିଥାଏ, ଦେବତାଙ୍କର ଆଶୀର୍ବାଦ ରହିଥାଏ, ଶୁଦ୍ଧ ପବିତ୍ର ମଧ୍ୟ ହୋଇଥାଏ ଏ ପରିବେଶ, ଏବଂ ଏହି ଜାଗାରେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ରୁଦ୍ର ମଧ୍ୟ ଏହି ଜାଗାରେ ରହିଥାନ୍ତି ଏବଂ ସେ ବିବାହ କରିସାରିଲା ପରେ ତାଙ୍କର ମଧ୍ୟ ସନ୍ତାନ ଜାତ ହୋଇଥାଏ ଏବଂ ସେ ସମସ୍ତେ ଯିଏ ଏହି ଜାଗାରେ ଆସି ମୁଣ୍ଡିଆ ମାରିବେ ତାଙ୍କୁ ମଧ୍ୟ ସେମାନେ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ହିନ୍ଦୁ ଧର୍ମର ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ବିବାହ ବେଳେ ଏହି ଦୁଇ ପରିବାର ସହିତ ଜ୍ଞାନ୍ତି କୁଟୁମ୍ବମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ବରକନିଆଙ୍କୁ ବନ୍ଦାପନା ପରେ ବିବାହ ଭୋଜିର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆଠଗଡ଼ରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।